ଥରେ ସ୍ୱାମୀ ବିବେକାନନ୍ଦ ଦେଖିଲେ କି ଜଣେ ଭିକ୍ଷୁ ସଂସ୍କୃତର କିଛି ଶ୍ଲୋକକୁ ପୋଷ୍ଟର ବନାଇବାରେ ଲାଗିଛନ୍ତି, ପରନ୍ତୁ ତାଙ୍କ ଦ୍ୱାରା ବାରମ୍ବାର ଭୁଲ ହୋଇଯାଉଥିଲା। ଭିକ୍ଷୁ ଜଣକ ସ୍ୱାମୀଙ୍କୁ କହିଲେ, ଗତ 2 ଘଣ୍ଟା ହେଲା ମୁଁ ଏହି ଶ୍ଲୋକକୁ କାଗଜରେ ଲେଖିବା ପାଇଁ ପ୍ରୟାସ କରୁଅଛି, ହେଲେ ପ୍ରତିଥର ଏଥିରେ କିଛି ଭୁଲ ହୋଇଯାଉଛି। ସ୍ୱାମୀ କହିଲେ, କେବଳ ଧ୍ୟାନର ଅଭାବରୁ ହିଁ ଏମିତି ହେଉଛି। ଲେଖିବା ସମୟରେ ତୁମେ ଅନ୍ୟ କୌଣସି ଘଟଣା ବିଷୟରେ ଭାବୁଛ। ଭିକ୍ଷୁ ଜଣକ ପୁଣି ପଚାରିଲେ, ଯଦି ମନ ଅନ୍ୟ କୌଣସି ବିଷୟରେ ଅଥବା ଘଟଣାରେ ଘୂରି ବୁଲେ, ତେବେ ତାକୁ ସେଇଠୁ ଆଣି ଗୋଟିଏ କାମରେ କେମିତି ଧ୍ୟାନରେ ଲଗାଇ ହୁଏ? ସ୍ୱାମୀ ବିବେକାନନ୍ଦ ତାକୁ 3ଟି ମାର୍ଗ କହିଲେ। ସର୍ବପ୍ରଥମେ ଗଭୀର ପ୍ରଶ୍ୱାସ ନେଇ ଗଭୀର ନିଶ୍ୱାସ ଛାଡ଼। ମନକୁ କୌଣସି କାମ ଅଥବା ଖେଳରୁ ବାହାର କରି ଶ୍ୱାସରେ କେନ୍ଦ୍ରିତ କର। ତାପରେ ସମସ୍ତ ଇନ୍ଦ୍ରିୟକୁ ଏକ ଏକ କରି କୌଣସି ଗୋଟିଏ କାମରେ ନିୟୋଜିତ କର। ଉଦାହରଣ ସ୍ୱରୂପ, ଯେତେବେଳେ ତୁମେ ଲେଖୁଛ, ନିଜ ଆଖିରେ ତୁମେ ଯାହା ଶବ୍ଦ ଲେଖୁଛ ତାହା ଲେଖି ହେଉଥିବା ଦେଖ। ହାତରେ କଲମକୁ ସ୍ପର୍ଶ କରୁଥିବା ଅନୁଭବ କର। କାନରେ କଲମ ଏବଂ କାଗଜ ମଧ୍ୟରେ ଘର୍ଷଣର ଧ୍ୱନିକୁ ଅନୁଭବ କର ଏବଂ ଏହାପରେ ତୁମେ ଯେଉଁ କାମ କରୁଛ ତାହା ସହ ଏକା ହୋଇଯିବ। ସ୍ୱାମୀଜୀ କୁହନ୍ତି କି ଆମର କନସେଣ୍ଟ୍ରେସନ୍ ଆମର ଇନ୍ଦ୍ରିୟମାନଙ୍କ ମଧ୍ୟରେ ବାଣ୍ଟି ହୋଇ ରହିଥାଏ। ଏଣୁ ପ୍ରତ୍ୟେକ ଇନ୍ଦ୍ରିୟକୁ ଗୋଟିଏ କାମରେ ନିୟୋଜିତ କରିବା ଯୋଗୁଁ ମନ ଏଣେ ତେଣେ ବୁଲିବା ବନ୍ଦ ହୋଇଯାଏ ଏବଂ ତାପରେ ଆପଣ ସେହି କାମ ସହ ଏକ ହୋଇଯାଆନ୍ତି।